ସଂସାର କେବଳ ଶକ୍ତିଶାଳୀକୁ ସଲାମ କରେ। ଜଣେ ଦୁର୍ବଳ ମଣିଷ ପାଇଁ ଏଠି କେହି ସ୍ଥାନ ଛାଡ଼ନ୍ତି ନାହିଁ। ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ସେହି ଗୋପନ ନୀତି ବିଷୟରେ ଜାଣିବା, ଯାହା ଜଣେ ଭୟଭୀତ ମଣିଷକୁ ମଧ୍ୟ ସିଂହ ପରି ଗର୍ଜନ କରିବାକୁ ଶକ୍ତି ଦେବ। ଆଚାର୍ଯ୍ୟ କୁହନ୍ତି, ଭୟକୁ କେବେ ବି ନିଜ ପଛରେ ରଖନ୍ତୁ ନାହିଁ। ଯଦି କୌଣସି ଜିନିଷକୁ ନେଇ ଆପଣଙ୍କ ମନରେ ଭୟ ଅଛି, ତେବେ ତାହାର ସାମ୍ନାସାମ୍ନି ହୁଅନ୍ତୁ। ଯେତେବେଳେ ଆପଣ ଭୟର ଆଖିରେ ଆଖି ମିଶାଇ ଛିଡ଼ା ହେବେ, ସେତେବେଳେ ଭୟ ନିଜେ ଭୟଭୀତ ହୋଇ ପଳାଇବ। ଜଣେ ମୂର୍ଖ ବ୍ୟକ୍ତି ସବୁବେଳେ ବକ୍ବକ୍ ହୁଏ, କିନ୍ତୁ ଜଣେ ଜ୍ଞାନୀ ସବୁବେଳେ ମୌନ ରୁହେ। ଆଚାର୍ଯ୍ୟଙ୍କ ମତରେ ଆପଣଙ୍କ ନୀରବତା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଯେଉଁ ବ୍ୟକ୍ତି ନିଜର ଯୋଜନା କାହାକୁ କୁହେ ନାହିଁ, ସେ ହିଁ ଦୁନିଆକୁ ଜିତିଥାଏ। ନିଜର ଶବ୍ଦକୁ କେବଳ ସେତିକି ବେଳେ ବ୍ୟବହାର କରନ୍ତୁ, ଯେତେବେଳେ ତାହା ମୌନ ଠାରୁ ଅଧିକ ମୂଲ୍ୟବାନ ହୋଇଥିବ। ସାପ ପରି ହୁଅନ୍ତୁ। ଚାଣକ୍ୟଙ୍କ ଏକ ଅଦ୍ଭୁତ ନୀତି ହେଉଛି, ଯଦି ଗୋଟିଏ ସାପ ବିଷାକ୍ତ ନୁହେଁ, ତଥାପି ତାକୁ ଏପରି ଅଭିନୟ କରିବା ଉଚିତ ଯେମିତି ସେ ବହୁତ ବିଷାକ୍ତ। ସେମିତି ଆପଣ ଯଦି ଭିତରୁ ସରଳ, ତଥାପି ବାହାରକୁ ଏତେ ଦୁର୍ବଳ ହୁଅନ୍ତୁ ନାହିଁ ଯେ ଦୁନିଆ ଆପଣଙ୍କୁ ଦଳି ଦେଇ ଚାଲିଯିବ। ଆପଣଙ୍କର ଭଦ୍ରତା ଯେମିତି ଆପଣଙ୍କର ଦୁର୍ବଳତା ନ ହୁଏ। ଅତି ନିକଟତର ହେବା ଦ୍ୱାରା ସମ୍ମାନ କମିଯାଏ। ଚାଣକ୍ୟ କୁହନ୍ତି, ନିଜର ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ କାହା ପଛରେ ଗୋଡ଼ାନ୍ତୁ ନାହିଁ। ଯେଉଁଠି ଆପଣଙ୍କୁ ଆଦର ମିଳେ ନାହିଁ, ସେହି ସ୍ଥାନକୁ କେବେ ବି ଯାଆନ୍ତୁ ନାହିଁ। ସେଠାରେ ରହୁଥିବା ବ୍ୟକ୍ତି ଆପଣଙ୍କର ଯେତେ ବି ପ୍ରିୟ ହୋଇଥାଉ ନା କାହିଁକି। ମନେ ରଖନ୍ତୁ, ଭାଗ୍ୟ କେବଳ ସାହସୀମାନଙ୍କୁ ସାଥ ଦେଇଥାଏ। ଦୁନିଆ ଆପଣଙ୍କୁ ସେତିକି ସମ୍ମାନ ଦେବ ଯେତିକି ଆପଣ ନିଜକୁ ଦେବେ। ସେଥିପାଇଁ ଅନ୍ୟର ଅନୁମତି ପାଇଁ ଅପେକ୍ଷା କରନ୍ତୁ ନାହିଁ। ନିଜ ଭିତର ସାମ୍ରାଜ୍ୟ ନିଜେ ଗଢ଼ନ୍ତୁ।